ପ୍ରଥମେ କିଛି ଶାଳ ପତ୍ରକୁ ନେଇ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ। ଦେଖିପାରୁଥିବେ କୋଉଭଳି ଭାବରେ ଶାଳପତ୍ର ଗୁଡ଼ିକୁ ଧୁଆଯାଉଛି। ଯଦି ଆପଣଙ୍କ ପାଖରେ କଞ୍ଚା ଶାଳପତ୍ର ଅଛି, ତାହେଲେ ଆହୁରି ଭଲ। ତାପରେ ଗୋଟେ ତାୱା ନେବେ ଏବଂ ତାକୁ ଗରମ କରିବେ। ଶାଳପତ୍ର ଗୁଡ଼ିକରେ ସୋରିଷ ତେଲ ଟିକେ ମାଲିସ କରିବେ, ମାନେ ଲେପନ କରିବେ, ଏ ସରି, ମାନେ ଲଗେଇବେ, ଭଲ ଭାବରେ ଲଗେଇବେ। ସବୁ ଗୁଡ଼ିକରେ ତେଲ ଭଲ ଭାବରେ ଲଗେଇ ସାରିଲା ପରେ ଶାଳପତ୍ରକୁ ନେଇ ପ୍ରଥମେ ସେ ପ୍ୟାନ୍ ଉପରେ ରଖିବେ, ମାନେ ଆମର ଯେଉଁ ତାୱା ଅଛି ତା ଉପରେ ରଖିବେ। ରଖିକି ଭଲ ଭାବରେ କଭର କରିବେ, ଯେମିତିକି ତା ଉପରେ ଆପଣଙ୍କର ବାଟଣ ଧରିଯିବ। ଆଉ ଗୋଟେ ସ୍ପେଶିଆଲ ଜିନିଷ ହେଉଛି, ଏଇଟା ଉଷୁନା ଚାଉଳରେ ତିଆରି। ଉଷୁନା ଚାଉଳରେ ବାଟଣଟା ପ୍ରସ୍ତୁତ ହୋଇଛି, ଯେଉଁଟାକି ଯେଉଁଥିରେ ଆପଣଙ୍କର ପିଠାଟା ହେବ। ତ ଦେଖିପାରୁଥିବେ, ଏଇଭଳି ଭାବରେ ତାକୁ ପିଠା ସେପ୍ କରିଦେବେ। ଟିକେ ଟିକେ ଟାଣ ରହିଲେ ଭଲ, ମାନେ ଟିକେ ଅଧିକ ଯେମିତି ବହଳିଆ ଥିବ, ସେଇଟା ରହିଲେ ଭଲ। ତାପରେ କ'ଣ କରିବେ ନା, ଯେଉଁ ଆପଣଙ୍କର ପତ୍ର ଥିବ, ଶାଳପତ୍ରକୁ କିଛି ଆଣିକି ତା ଉପରେ ରଖିଦେବେ, ଯେମିତି ପିଠାଟା ପୁରା କଭର ହେଇଯିବ। ଦେଖିପାରୁଥିବେ କେଉଁଭଳି ଭାବରେ ରଖା ହେଇଛି ଏବଂ ତଳଆଡ଼ୁ ଚୁଲା ତ ଚାଲିଥିବ, ଗରମ ହେଉଥିବ, ପିଠା ହେଉଥିବ। ତାପରେ କିଛି ସମୟ ପରେ ତାକୁ ଓଲଟେଇ ଦେବେ। ତେଲ ତ ଭିତରେ ଅଛି, ତେଲ ଭିତରେ ରହିକି ପିଠାଟିକୁ ଭଲ ଭାବରେ ସିଏ ପ୍ରସ୍ତୁତ କରିଦେବ। ପିଠାଟି ଏହିପରି ଭାବରେ ସିଝି ସାରିଲା ପରେ ସବୁ ପତ୍ର ଗୁଡ଼ିକୁ ଛଡ଼େଇ ଦେବେ। ଭଲ ଭାବରେ ଛଡ଼େଇବେ, ଯେମିତି ପତ୍ର ଲାଗିକି ରହିବନି, ନହେଲେ ଭଲ ଲାଗିବନି। ପତ୍ର ସବୁ ଛଡ଼େଇ ସାରିଲା ପରେ ଆପଣ ଦେଖିବେ କେଉଁ ଭଳି ଭାବରେ ଟେଷ୍ଟ ଆସୁଛି। ମୁଁ ତ ଖାଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଘରେ ସମସ୍ତେ ଖାଇଛନ୍ତି, ସମସ୍ତଙ୍କୁ ଟେଷ୍ଟ ଲାଗିଲା। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ଯେମିତି ସମସ୍ତେ ଜାଣିବା ଦରକାର ଏଇଭଳିଆ ଗୋଟେ ନୂଆ ରେସିପିକୁ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।